କୋରାପୁଟ ଜୟପୁର ଓଡ଼ିଶା ବାସୀଙ୍କୁ ନମସ୍କାର। ଯଦି ବା ମୋ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛି, ତଥାପି ଡାକ୍ତରଙ୍କ ନିର୍ଦ୍ଦେଶରେ ମୋତେ କମ୍ସେ କମ୍ 10 ଦିନ ଏ ମୋବାଇଲ ସୁଇଚ୍ ଅଫ୍ କରିବାକୁ ପଡ଼ିବ। ମାନେ ବାରମ୍ବାର ବହୁତ ଡିଷ୍ଟର୍ବ ହେଉଛି, ଦରକାର ପଡ଼ିଲେ ମୁଁ ହାଇଦ୍ରାବାଦ ବି ଯିବା ପାଇଁ ମନସ୍ଥ କରୁଛେ, ସେଥିପାଇଁ ଦୟାକରି କେହି ଭୁଲ ବୁଝିବେନି। ଆମର 10 ଦିନ ପର୍ଯ୍ୟନ୍ତ ମୋତେ କ୍ଷମା କରିବେ, ମୁଁ ମୋବାଇଲ ସୁଇଚ୍ ଅଫ୍ କରିଦେଉଛି। ମୋବାଇଲ ସୁଇଚ୍ ଅଫ୍ ନକଲେ ଏତେ ଡିଷ୍ଟର୍ବ ହେଉଛି, ଯାହାଦ୍ୱାରା କି ମାନେ ଦିନରେ ଶୋଇପାରୁଛି ନା ରାତିରେ ଶୋଇପାରୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରି ମୋ ମୋବାଇଲ ସୁଇଚ୍ ଅଫ୍ କରୁଛି। ମୁଁ ଯେତେବେଳେ ଆବଶ୍ୟକ ଯେଉଁଟା ଅଫିସର ମାନଙ୍କୁ ପଢ଼ୁଥିବ, ମୁଁ ନିଶ୍ଚିତ ଭାବେ କଲ୍ ବ୍ୟାକ୍ କରିବି ଏବଂ ତାର ସମାଧାନ କରିବି। ନମସ୍କାର।